हेलो गाइज, गुड मॉर्निंग। आपण समस्त को मो चैनल आउ गोटे फ्रेश ब्लॉग को बहुत बहुत स्वागत। तो देखु ये आम सका सका रेडी जाइए, टाइम बर्तमान 5:30। तो ये सका समस्ते पूरा फैमिली रेडी जाइए, तो गोटे जगह को जीव तो कुआडे जीव से तो निश्चित जानवे। देखो ये कैब बुक करछु, ये मो शाशु ससुर भी आसी, तो समस्ते मिसिक आम जाऊ आम सहित आउ किए कड़े जाने ब्लॉग टी कंटिन्यू करूँ निहाती देखिए। ये आम ट्रेन में बस जाइए, ये मो क्यूट अग्नि, मो शाशु झील, मो आरब, आम समस्ते मानते मो सान बापा फैमिली आम फैमिली मिसिकी आम जाऊ बाबा दर्शन करने। लास्ट इयर आम जाइलु तार ब्लॉग आपण मानक दे, तो लास्ट इयर मो मामू घर लोक सहित जाइलु, एथर सानापा घर लोक सहित जाऊ। तो आम ये समस्ते पूरा फैमिली फर्स्ट टाइम एमती जाऊ, तो बहुत ही भल लगुला, बोरिंग तो टोटाल लगुन था। छुआ मैंने लुडो खेलु आम समस्ते बसीचु, चलतु जीवा आम जर्निंगटा केमती थिला, बाबा को केमती कौन दर्शन कलु ता सहित सेयार करी। भिडटी देखा पूर्व चैनल टी को प्लीज सब्सक्राइब कर दिंतु, यदि भिडटी भल लगे तो लाइक सेयार कमेंट करने को जमार भी भूलु। भिडटे कंटिन्यू था फास्ट टू लास्ट जाए देखु कौन कौन हो आग को। आरब को देख आरब अन तो ये आरब निदड़ा पूरा जाए ना कांस्टा कोला ठीक देने टैलेंट रहा कौन से लिखे हैं नहीं तो
ଏଇ ଟ୍ରେନ୍ ଲାଇନ୍ରେ ସବୁ ଲୁଗାପଟା ଶୁଖେଇ ଦେଉଛନ୍ତି, ତାଙ୍କର କ'ଣ ଅଛି? ତ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଶିରିଡ଼ି। ତ ଏବେ ଯିବୁ ହୋଟେଲକୁ। ହୋଟେଲ ଆକ୍ଚୁଆଲି ଆମର ବୁକ୍ ହେଇନି, କାରଣ ଆରଥର ଆମେ ଆସିଥିଲୁ ବୁକ୍ ହେଇଯାଇଥିଲା, ମାମୁଁ ଘର କରିଦେଇଥିଲେ। ଏଥର ଆମେ କରିନୁ, କାରଣ ବେଶୀ ଲୋକ ଆମେ ଯାଇଥିଲୁ, ଆମକୁ ବେଶୀ ରୁମ୍ ଦରକାର ଥିଲା ଆଉ ସେତେବେଳେ ଆଭେଲେବଲ୍ ନଥିଲା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବାବାଙ୍କ ପାଖରେ ଶିରିଡ଼ି, ଆଉ ଏଇଟା ହେଲା ଆମ ହୋଟେଲର ରୁମ୍। ଆମେ ଏବେ ଆସିକି ପହଞ୍ଚିକି ଜଷ୍ଟ ମୁଁ ଗାଧୋଇକି ଆସିଲି, ପୁରା ରେଡ଼ି ହେଇଯାଇଛି। ଏବେ ମନ୍ଦିର ଯିବୁ, ଖାଲି ଡ୍ରେସ୍ଟା ଚେଞ୍ଜ କରିଦେବି, ହଜବେଣ୍ଡ ଯାଇଛନ୍ତି ଗାଧୋଇବା ପାଇଁ। ଏଠି ମୋ ଶାଶୁ ରେଡ଼ି ହେଉଛନ୍ତି ଆଉ ମୋ ଶ୍ୱଶୁର ତାଙ୍କ ରୁମ୍ରେ ଗାଧୋଉଛନ୍ତି। ସମୟ ଝିଅକୁ ରେଡ଼ି କରିସାରିଲେଣି, ମୋବାଇଲ ତ ନେଇ ହେବନି। ଆର ବର୍ଷ ବି ମୁଁ ଆସିଥିଲି ମୋବାଇଲ ନେଇପାରିନଥିଲି, ଏଥର ବି ମୋବାଇଲ ନେଇ ହେବନି। ତ ଆଉ ମନ୍ଦିରରୁ ବାହାରିକି ଅଲଗା ଲୋକେସନ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଶିରିଡ଼ି ଟ୍ରିପ୍ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଏନ୍ଜୟ, ମାନେ ସବୁ ଦେଖେଇବି, ଆପଣମାନେ ବହୁତ ଏନ୍ଜୟ କରିବେ। ତ ଫାଇନାଲି ଆମେ ରେଡ଼ି, ଏ ଦେଖନ୍ତୁ ମୋ ଝିଅକୁ, ବାବା ଖାଲି ରେଡ଼ି ହେଇନାହାନ୍ତି, ମା ଝିଅ ପୁରା ରେଡ଼ି। ୟେଲୋ କଲର୍ କୁର୍ତ୍ତୀ ପିନ୍ଧିଦେଇଛି, ଯିଏ ଗୋଟେ ହ୍ୱାଇଟ୍କୁ ଗ୍ରୀନ୍ ହଟ୍ ପ୍ୟାଣ୍ଟ ପିନ୍ଧିଛି। ଫାଇନାଲି ବାବାଙ୍କ ଦର୍ଶନ କରିକି ପଳେଇ ଆସିଲୁ, ଖାଇକି ବି ପଳେଇ ଆସିଲୁ। ଏଇ ପାଖରେ ଓଡ଼ିଆ ଓନର୍ ନୁହେଁ, ଅଲଗା ମାନେ ଓନର୍, କିନ୍ତୁ ଓଡ଼ିଆ ଖାଦ୍ୟ ମିଳୁଛି, ଓଡ଼ିଆ ସେଫ୍ ରଖିଛି, ତ ସେଇଠୁ ଖାଇଦେଇକି ପଳେଇ ଆସିଲୁ। ଆଉ ସନ୍ଧ୍ୟା ବେଳେ ସେଠି ତ ମୋବାଇଲ ଆଲାଉ ନଥିଲା, ଚପଲ ବି ପିନ୍ଧିକି ଯାଇନଥିଲୁ, ପୁରା ମନ୍ଦିରକୁ ଲାଗିକି ହୋଟେଲ ଏଥର ନେଇଛୁ। ଯେଉଁଠି ଆରଥର ରହିଥିଲୁ ଫାର୍ଷ୍ଟ ଦିନ, ଯେଉଁ ମାମୁଁ ଘର ଯେଉଁଠି ବୁକିଂ କରିଥିଲା ସେଠିକି ନ ଯିବା ଆଗରୁ, ତାର ପୁରା ସାଇଟ୍ ନେବର ହୋଟେଲଟା, ସେଇଟାରେ ଆମେ ରହିଛୁ ଏବେ। ଆଉ ସନ୍ଧ୍ୟାବେଳକୁ ମାର୍କେଟ ଯିବୁ, ସନ୍ଧ୍ୟାବେଳକୁ ମାର୍କେଟ ଗଲେ କ'ଣ କ'ଣ ସବୁ ଫିଚର୍ ବନେଇବେ ଆପଣମାନେ ଦେଖିବେ, ଆଉ ଚ୍ୟାନେଲରେ କଣ୍ଟିନ୍ୟୁ ଥାଆନ୍ତୁ। ବହୁତ ଦିନ ହେଲାଣି ଭିଡ଼ିଓ ଦେଇ ହେଉନି, ମୁଁ ଭାବିଲି ଦେବି କି ନାହିଁ, କନଫ୍ୟୁଜ୍ରେ ଥିଲି, ସେମିତି ତ ଭିଡ଼ିଓ ରେଗୁଲାର ଛାଡ଼ୁନି। ତା'ପରେ କହିଲି ଯେ ଦେଇଦିଏ, ବାବାଙ୍କ ପାଖକୁ ଆସିଛି, କମ୍ ସେ କମ୍ କିଏ ଦେଖୁ ନ ଦେଖୁ, ଭିଉ ଯାଉ ନ ଯାଉ, ମୋ ମେମୋରି ହେଇକି ରହିବ। ତ ମୁଁ ପରେ ଯେତେବେଳେ ମୋର ମାନେ ଏସବୁ ଦେଖିବି ମୋତେ ବହୁତ ଖୁସି ଲାଗିବ, ତ ସେଥିପାଇଁ ମୁଁ ମୋର ବନେଇ ଦେଉଛି। ତାହେଲେ ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ, କାରଣ ଟ୍ରେନ୍ରେ 30-32 ଘଣ୍ଟା ବସିସାରିଲା ପରେ ତା'ପରେ ଆସିକି ପୁରୁଣା ଗାଧୋଇ ପାଧୋଇକି ଯାଇକି ପୁଣି 3 ଘଣ୍ଟା ଲାଇନ୍ରେ ରହିକି ବାବାଙ୍କୁ ଦର୍ଶନ କରିକି ଖାଲି ପାଖରେ ଖାଇପିଇକି ଆସିଲାକୁ କେତେ ଟାୟାର୍ଡ଼ ଲାଗୁଥିବ ଜାଣିପାରୁଥିବେ। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ମୁଁ ପୁଣି ଯିବି ମାର୍କେଟ ଟିକେ, କ'ଣ ତ ନିହାତି କିଣାକିଣି କରିବା ପାଇଁ ପଡ଼ିବ, ଆସିଛି ଯେହେତୁ। ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ଲାଇଟ୍ଟା ଲିଭେଇ ଦେଉନ, ଅନ୍ଧାର କରିଦେବି, ଟିକେ ଶୋଇପଡ଼ିବା। 4:30 ହେଲାଣି, 5:30 ଘଣ୍ଟେ ଶୋଇପଡ଼ିଲେ, ତା'ପରେ 6 ବେଳକୁ ପୁଣି ଟିକେ ମାର୍କେଟ ଯିବା। ତ ଏଇଠି ଆମେ ଆଉ ଥରେ ରେଡ଼ି ହେଇକି ପଳେଇ ଆସିଛୁ ମାର୍କେଟ, ଟିକେ କିଣାକିଣି ଅଛି। ତ ଏଇଠି ଦେଖନ୍ତୁ ପୁରା ହୋଟେଲଟା ଉପରେ, ଆମର ତଳ ହେଲା ମାର୍କେଟ, ବହୁତ ସୁନ୍ଦର ଲାଗୁଥିଲା ଲୋକେସନ୍ଟା। ତ ଏଇଠି ଦେଖନ୍ତୁ ଆମର ହୋଟେଲଟା ପୁରା, ଆଉ ଏଇଟା ପୁରା ମାର୍କେଟ। ଏଇଠି ସମସ୍ତେ ଗୋଟେ ଗୋଟେ ରେଡ଼ି ହେଇକି ଆସିଥିଲେ, ମୁଁ ଆଗ ପଳେଇ ଆସିଥିଲି, କାରଣ ଆମେ ଫଟୋ ଉଠେଇଥିଲୁ ଆଉ ସିଏ କହିଲେ କି 6 ପୂର୍ବରୁ ପଳେଇ ଆସିବ, ନହେଲେ ଆମେ ଦୋକାନ ବନ୍ଦ କରିଦେବୁ। ସେ ଫଟୋ କପି ନେବା ପାଇଁ ମୁଁ ଜଲ୍ଦି ପଳେଇ ଆସିଥିଲି, ଆଉ ସେମାନେ ସବୁ ବାହାରିକି ଗୋଟେ ଗୋଟେ ଆସିଲେ, ତ ଆମେ ମିଶିକି ଯାଉଛୁ ଏବେ। ତ ଦେଖନ୍ତୁ ଏଠି ବାବାଙ୍କର ମୂର୍ତ୍ତି କିଣା ହେଉଛି, ସବୁ ପ୍ୟାକିଂ ସରିଲାଣି, ଆଉ ଏଠି ଛୋଟ ଛୋଟ ମୂର୍ତ୍ତି ସବୁ ଅଛି। ଏଠି ଆମେ ଖାଇବା ପାଇଁ ପଳେଇ ଆସିଛୁ, ଦେଖନ୍ତୁ ବାବାଙ୍କ, ଯିଏ ତ ଶିରିଡ଼ି ଆସିଥିବେ ନିଶ୍ଚିତ ଏ ଜାଗାଟାକୁ ବହୁତ ଭଲସେ ଜାଣିଥିବେ। ଏଇଠି ଫ୍ରିରେ ଖାଇବା ପାଇଁ ମିଳେ ବାବାଙ୍କର ପ୍ରସାଦ, ଆଉ ସମସ୍ତେ ଗୋଟେ ଲାଇନ୍ରେ ବସିଯାଇଛୁ।
देखंतो तो यही जो प्रसादटा मिले सेटा मते सबुठ बेसी पूरा शांति दिए बहुत ही भल लगे। टेस्ट कौन माने किछि जानिया पूर्वरु सब आम खाई था बहुत भल लगे। ये देखु नवरात्रि जेहेतु चली तो ये दांडिया डांस होती तो आम आसु आसु से रहीगलु मुझे देखा आम तो सेपटे एत हुए एबे भुवनेश्वर रे प्राय गोटे गोटे जगह होउची किंतु एपटे महाराष्ट्र आड़े तो तांकर माने कंपलसरी समस्त नवरात्रि रखती दांडिया डांस करती तो सेटा टिके वीडियो क्लिप मन नहीं जाइथिली तो भाबली आपन मानन सहित शेयर कर देबी। मु भी जहा देखि के एन्जॉय करे मोर व्यूअर्स मानको मो फ्रेंड्स मानको मु भी शेयर कर दिए ताकि से माने भी देखिबे तो आपन माने दांडिया एन्जॉय करंतु मु भी करूची। तो ये देखु आराब को सी के सुंदर भाव एंजय कर बहुत ही भल लगुला तो छोट पा ना एमती सब मानने जिनस म्यूजिक फ्यूजिक देखले से मैंने बहुत ही खुशी जाती तो से आम कहल ना छुआ टे देखिए मोर तो स्पेशली बहुत इंटरेस्ट है मुझे कहली ना कि समय टे रही देखिए। तो आपण मैं आज ब्लॉग टी के लगला कमेंट्रे निहाती जनवे नेक्स्ट।